A coger la papa. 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 Yo. A papa cae. Papa cae. Papa, ¿cuál es ya hecho antes? ¿Coles? Yeah. Deco, deco. Mire. Coro, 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 coro. Y popo no chire. Listo, ame con por iba. Ame con por iba. Book, cono. Con por iba. Book, cono. Book. Ah, otra, otra, otra cosa. Yo caí book. Book caí. Book. Yo. Baby caí, baby. ¿Tome baby? ମାଡ଼ ଖାଇବୋ ସେମିତି କଥା ନ ମାନିଲେ ହେଲା କେମିତି ମାଡ଼ ଖାଇବ ଦି ହାତରେ ଟିକେ ମାଡ଼ ଖାଇଦେଲ ଦି ହାତରେ ମାଡ଼ ଖାଅ ଦି ହାତରେ ମାଡ଼ ଖାଅ ରିଶୁ ସ୍ମାଇଲ୍ ତୋ ଚେନ୍ କାଇଁ ଚେନ୍ କାଇଁ ଚେନ୍ କାଇଁ କଉଟା କାଇଁ ଚେନ୍ କାଇଁ ପାଉନ ଆଉ ଚୁଡ଼ି କାଇଁ ଚୁଡ଼ି ଚୁଡ଼ି ହେଟା ଚୁଡ଼ି ଆଉ ପାୟଲ କାଇଁ ଝିଅ ପାୟଲ କାଇଁ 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 ଇଏ ମା ପାୟଲ କେତେ ସୁନ୍ଦର ସା ପାୟଲ ଆଉ ଯେ ଟିଟି କାଇଁ ଟିଟି କାଇଁ କେଉଁଠି ଟିଟିଟା ଲଗେଇଛ ତମେ ତମେ କାଜଲ ଲଗେଇଛ ଆଉ ଦାନ୍ତ ଦେଖେଇଦେଲ ଟିକେ ଦାନ୍ତ ଇଏ ଆଉ ଆଉ ନାକ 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 କାଇଁ ନାକ କାଇଁ ନାକ ରିଶୁ ଝିଅ ହାଇ କହିଦେଲୁ ହାତରେ ହାଇ ହାଇ ଥ୍ୟାଙ୍କ ୟୁ ସି ଇ ବୋପା ମାଲ ଆଉ ଗୋଟେ ଏମିତି ଓଠରେ ଓଠରେ କି ସି ଏମିତି କହିଦିଅ ମୁଁ ଫୁଲେଇବା ଜେଜେ ପାପା କହିଦେଲ ପାପା ଆଉ ମାମା ମାମା କହିଦେ ମାମା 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 ବାପା ନୁହଁ ମାମା ମାମା କହିଦେ ମାମା ହଉ ଦାଦା କହିଦେଲ ଦାଦା ମାମା ତୋର ମାମା ସହିତ ଶତ୍ରୁତା ଅଛି କି ଲୋଚ ଶୁଣ କି ହୁଳ ହୁଳି ପକେଇଲ ଆଉ ବାବା କରିଦେଲ ଆଉ ବାବା ଯେ ତୋ ମୁଣ୍ଡ କାଇଁ ମୁଣ୍ଡ ଏ ମୁଣ୍ଡ ମାଡ ଖାଇବ ଏମିତିଆ ଖେଚଡ଼ ହବନି ମୁଣ୍ଡ କାଇଁ ଆଉ ଚୁଟି କାଇଁ ଝିଅ ରିଶୁ ଚୁଟକୁଟୁ କାଇଁ ଚୁଟକୁଟୁ ତମେ ଚୁଟକୁଟୁ ଆଉ ଶୁଣ ଶୁଣ କ୍ୟୁଟ୍ ସାଲେଡ଼ କି ରିଶୁ କାଇଁ କାଇଁ ଏଇଟା ଆଉ ରିଧି ଲକ୍ଷ୍ମୀ ବାଇ କାଇଁ ଆଉ ମାମା କାଇଁ ମାମା କାଇଁ ମାମା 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 କାଇଁ ମାମା ଗୋଟେ ଗେଲ କରିଦେଲ ମାମା ଗେଲ କରିଦେଉଛ ଧନିଆଟା କି ମୋର